ଦୁଇଟା ବେଳକୁ ନୀଳାଞ୍ଚଳ ବେହେରା ନାମକ ଜଣେ ଯୁବକକୁ କିଛି ଅସାମାଜିକ ଯୁବକ ହତ୍ୟା କରିବା ଉଦ୍ଦେଶ୍ୟରେ ବିଭିନ୍ନ ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ, ଯାହାଦ୍ୱାରା ସେ ବହୁତ ସିରିୟସଲି ଇଞ୍ଜୁର୍ଡ ହୋଇ ହସ୍ପିଟାଲ ଆଡମିଟ୍ ଅଛନ୍ତି। ଏଇ ଘଟଣାରେ ଆମେ ସେଇ ଘଟଣାରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତ ଯିଏ ମୁଫି ଓରଫ ଶାହନବାଜ ମଲ୍ଲିକ ଆଉ କୁନା ଓରଫ ଚିତ୍ତରଞ୍ଜନ ନାୟକ ଏ ଦୁଇ ଜଣଙ୍କୁ ଗିରଫ କରିଛୁ। ଏମାନେ ଦୁଇ ଜଣ ବୋଲଗଡ଼ର ନିବାସୀ, ସେମାନେ ଆଗରୁ ବାଜପେୟୀ ନଗରରେ ରହୁଥିଲେ ସାଲିଆ ସାହିର। ଏମାନେ ସମସ୍ତେ ଆଗରୁ ଗୋଟେ ଗୋଷ୍ଠୀରେ ଥିଲେ, ସେମାନେ ସବୁ ଭଲ ବନ୍ଧୁ ଥିଲେ। ସବସିକ୍ୱେଣ୍ଟଲି ତାଙ୍କ ଭିତରେ କିଛି ଡିସ୍ପ୍ୟୁଟ୍ ହେଇ ସେମାନେ ଅଲଗା ହେଇଯାଇଥିଲେ। ଆଉ ଗତ 16 ତାରିଖରେ ତାଙ୍କ ଭିତରେ ବିଜୁ ପଟ୍ଟନାୟକ କଲେଜ ଛକରେ ଏଇ ଘଟଣାକୁ ନେଇ ବାଟିତୁଣ୍ଡ ହୋଇଥିଲା। ତାପରେ ସବସିକ୍ୱେଣ୍ଟଲି ସମସ୍ତେ ମିଶି ତାଙ୍କୁ ଆକ୍ରମଣ କରିଥିଲେ। ସାର୍ କହିଥିଲା ବ୍ରାଉନ୍ ସୁଗାର କାରବାରକୁ ନେଇକି ତାଙ୍କୁ ନାହିଁ, ସେମିତିଆ କିଛି ନଥିଲା। କୌଣସି ବ୍ରାଉନ୍ ସୁଗର କିମ୍ବା ଅନ୍ୟ କୌଣସି ଜିନିଷ ନଥିଲା ଏମାନଙ୍କ ଭିତରେ। ତାଙ୍କର ନିଜ ଭିତରେ ଯେହେତୁ ସେମାନେ ଆମକୁ ଯେମିତିଆ କହୁଛେ ଆପଣ ଆଗରୁ ସେମାନେ ଗୋଟେ ଗୋଷ୍ଠୀରେ ଥିଲେ, ବନ୍ଧୁ ଥିଲେ, ତାଙ୍କ ଭିତରେ କୌଣସି କାରଣକୁ ନେଇକି ତାଙ୍କ ଭିତରେ ବିବାଦ ସୃଷ୍ଟି ହେଇଥିଲା। ତାପରେ ଏମାନେ ଦୁଇଟା ଗ୍ରୁପ୍ ହେଇ ତାଙ୍କ ଭିତରେ ବାଡ଼ିଆ ବିଡ଼ା ହେଇଛନ୍ତି। ସାର୍ ଏମାନଙ୍କର ଯେଉଁ ଗ୍ରୁପ୍ ଥିଲା ସେ କିଛି ଅଲଗା ଉଦ୍ଦେଶ୍ୟର ଗ୍ରୁପ୍ ଥିଲା ନା ଏମିତି ନର୍ମାଲ ବନ୍ଧୁ? ଯଦି ବି ଥିଲା ସେ କାରଣଟା କ'ଣ ଥିଲା? ନର୍ମାଲି ସମସ୍ତେ ଯେତେବେଳକୁ କୌଣସି ଜାଗାରେ ରୁହନ୍ତି, ବନ୍ଧୁ ହୋଇକି ରୁହନ୍ତି, ସେଇ ହିସାବରେ ସେମାନେ ଗ୍ରୁପ୍ ହେଇକି ଥିଲେ। ମାନେ ଆଗରୁ ଏମାନଙ୍କର ନାଁରେ, ଉଭୟଙ୍କ ନାଁରେ ଆଗରୁ ବିଭିନ୍ନ ଥାନାରେ ଅପରାଧିକ ମାମଲା ମଧ୍ୟ ଅଛି। ଏମାନେ 2021ରେ ଯିଏ ଅଛି ଏଥିରେ ମୁଖ୍ୟ ଅପରାଧୀ ମୁଫି, ତା ନାଁରେ ଗୋଟେ ସମାନ ଧରଣର ଆଟେମ୍ପ୍ଟ ଟୁ ମର୍ଡର କେସ୍ ରେଜିଷ୍ଟର ହେଇଛି। ଆଉ ଯିଏ ଆକ୍ରମଣରେ ଯିଏ ଆହତ ହେଇଛନ୍ତି ସେ ମଧ୍ୟ ସେଇ କେସ୍ରେ ଥିଲେ। ତ ସେମାନେ ଆଗରୁ ଉତ୍ତମ ବନ୍ଧୁ ଥିଲେ ବୋଲି ଆମକୁ ଜଣାଅଛି। ଆଉ ସବସିକ୍ୱେଣ୍ଟଲି କୌଣସି ବିବାଦକୁ ନେଇ ତାଙ୍କ ଭିତରେ ଏହି ପ୍ରକାର ବିବାଦ ସୃଷ୍ଟି ହେଇଛି, ଯେଉଁଟାକୁ ନେଇକି ସେମାନେ ତାକୁ ଆକ୍ରମଣ କରିଛି। ସାର୍ ଏଇ ଦୁଇଜଣ ଆଉ ଅନ୍ୟମାନେ କିଏ ସମ୍ପୃକ୍ତ ଅଛନ୍ତି? ଆହୁରି ଏଥିରେ 4 ଜଣ ସମ୍ପୃକ୍ତ ଅଛନ୍ତି। ଆମର CCTV ଫୁଟେଜ୍ରେ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରାଯାଇଛି। ଆଉ ବିଭିନ୍ନ ଜାଗାରେ ଏବେ ମଧ୍ୟ ରେଡ୍ ଜାରି ରହିଛି। ଯେଉଁମାନେ ବାକିମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ। ସାର୍ କୁହାଯାଉଛି ଜଣଙ୍କ ପାଖରେ ତା ପଛରେ ଗୋଟେ 7 ନେତାଙ୍କର ସମ୍ପୃକ୍ତି ରହିଛି। ଏଇ ଘଟଣାରେ ଯେକୌଣସି ଲୋକଙ୍କର ସମ୍ପୃକ୍ତି ଥିବ ସେଟାକୁ ଆମେ ଅନୁସନ୍ଧାନ କରୁଛୁ, ଇନଭେଷ୍ଟିଗେସନ୍ ଏବେ ବି ଚାଲିଛି। ଆଉ ବି ଯଦି କୌଣସି ଲୋକଙ୍କର ଏଥିରେ ଇନଭଲ୍ଭମେଣ୍ଟ ଅଛି, ଡେଫିନେଟଲି ତାଙ୍କୁ ମଧ୍ୟ ଏଇ ଘଟଣାରେ ଗିରଫ କରାଯିବ। ସାର୍ ଏମାନେ କ'ଣ ସେ KBN ଗ୍ୟାଙ୍ଗର ସଦସ୍ୟ କି? ନାଇଁ, ଏମାନେ ଏମିତିଆ କୌଣସି ଗ୍ୟାଙ୍ଗର ସଦସ୍ୟ ନଥିଲେ। ମୁଁ ଯେମିତି କହିଲି, ମାନେ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ ବୋଲଗଡ଼ ଥାନା ଅନ୍ତର୍ଗତ ମାନେ ମୂଳ ନିବାସୀ। ଏମାନେ ଆସି ବାଜପେୟୀ ନଗରରେ ରହୁଥିଲେ, କିଛି ଦିନ ହେଲାଣି ସେମାନେ ବାଜପେୟୀ ନଗର ଛାଡ଼ି ନିଜ ଗାଁକୁ ଚାଲିଯାଇଥିଲେ।